ଦର୍ଶକ ବନ୍ଧୁ, ହାତକୁ ଦି ହାତ ହେଲେ ଅଭିନେତ୍ରୀ ରିୟା। ତେବେ ତାଙ୍କର ହଜବେଣ୍ଡ କ'ଣ କରନ୍ତି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରିୟାଙ୍କର ବାହାଘର ଭିଡ଼ିଓ ବେଶ ଭାଇରାଲ ହେଉଛି, ଯାହାକି ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଥିବେ। ବିବାହ ପୂର୍ବରୁ ହଳଦୀ ସେରିମନିରେ ଖୁବ୍ ଖୁସି ଜଣାପଡ଼ୁଥିଲେ ଅଭିନେତ୍ରୀ ରିୟା। ତେବେ ଏହି ଅଭିନେତ୍ରୀ ଜଣକ ଓଡ଼ିଆ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଓଡ଼ିଆ ସିନେମା ଜଗତକୁ ଅନେକ ସାରା ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିଲେ। ତେବେ ଅଭିନେତ୍ରୀ ରିୟା ଦେ ହାତକୁ ଦି ହାତ ହେଇସାରିଛନ୍ତି। ଗତ ନଭେମ୍ବର 11 ତାରିଖରେ ତାଙ୍କର ନିର୍ବନ୍ଧ ଶେଷ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ବାହାଘର ସରିଯାଇଛି। ତାଙ୍କ ବିବାହରେ ଅନେକ କଳାକାରମାନେ ଉପସ୍ଥିତ ଥିଲେ ଏବଂ ନବ ଦମ୍ପତିକୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଇଥିଲେ। ତେବେ ଅଭିନେତ୍ରୀ ରିୟାଙ୍କର ବାହାଘର ଖୁବ୍ ଧୁମଧାମରେ ହେଇଥିଲା। ତେବେ ଅଭିନେତ୍ରୀ ରିୟା ପ୍ରେମ ବିବାହ କରିଛନ୍ତି। ରିୟାଙ୍କ ମନ ଚୋରି କରିଥିବା ମଣିଷଟି ହେଉଛି ସୁନୀଲ କୁମାର। ତେବେ ସୁନୀଲ ଜଣେ ବ୍ୟବସାୟୀ ବୋଲି ସୂଚନା ମିଳୁଛି। ତେବେ ଅଭିନେତ୍ରୀ ରିୟାଙ୍କର ବାହାଘରରେ ସମସ୍ତ କଳାକାରମାନଙ୍କ ସହିତ ନିଜେ ମଧ୍ୟ ବେଶ ଖୁସି ଥିଲେ ଅଭିନେତ୍ରୀ ରିୟା ଦେ। ନିଜ ସାଙ୍ଗମାନଙ୍କ ସହ ହଳଦିଆ ଶାଢ଼ୀ ପିନ୍ଧି ବାଢୁଅ ପାଣିରେ ଗାଧେଇ ଖୁବ୍ ଏନ୍ଜୟ କରିଥିଲେ। ଗୋଆରେ ନିଜର ନିର୍ବନ୍ଧ ସାରିଥିବା ରିୟା ପୁଣି ଥରେ ପାରମ୍ପରିକ ଢଙ୍ଗରେ ପରିବାର ସହ ଓଡ଼ିଶାରେ ପୁଣି ଥରେ ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ ଏବଂ ସପରିବାର ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ ତାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।